ଖେଳାଳିଙ୍କୁ ବିଦା କରି ଷ୍ଟାଡିୟମରେ କୁକୁର ବୁଲାଇବା ଆଇଏଏସ୍ ଅଫିସରଙ୍କୁ ମହଙ୍ଗା ପଡ଼ିଛି। ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମରେ ଆଇଏଏସ୍ ଦମ୍ପତି କୁକୁର ବୁଲାଇବା ଖବରକୁ ନେଇ ଦିନ ତମାମ ବିବାଦ ହେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦିଲ୍ଲୀ ସରକାରରେ ରାଜସ୍ୱ ସଚିବ ଭାବରେ କାମ କରୁଥିବା ଆଇଏଏସ୍ ଅଫିସର ସଞ୍ଜୀବ ଖିରୱାରଙ୍କୁ ଲଦାଖ ବଦଳି କରାଯାଇଥିବା ବେଳେ ତାଙ୍କ ପତ୍ନୀ ରିଙ୍କୁ ଧୁଗାଙ୍କ ବଦଳି ଅରୁଣାଚଳ ପ୍ରଦେଶକୁ କରାଯାଇଛି। ଗୁରୁବାର ଦିଲ୍ଲୀ ମୁଖ୍ୟ ସଚିବ ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଆଇଏଏସ୍ ଅଫିସର କୁକୁର ବୁଲାଇବା ପାଇଁ ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମ ଛାଡ଼ିବାକୁ ଖେଳାଳିଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଏଭଳି ଏକ ରିପୋର୍ଟ ଆଇଏଏସ୍ ଅଫିସରଙ୍କର ମନମୁଖୀ ଶାସନର ପର୍ଦ୍ଦାଫାସ କରିଥିଲା। ଆଇଏଏସ୍ ଅଧିକାରୀ ସଞ୍ଜୀବ ଖିରୱାର ପ୍ରତିଦିନ ସନ୍ଧ୍ୟା 7:30ରେ ନିଜ ପତ୍ନୀ ଓ କୁକୁର ସହ ୱାକ୍ ପାଇଁ ତ୍ୟାଗରାଜ ଷ୍ଟାଡିୟମରେ ପହଞ୍ଚିଥାନ୍ତି। ଆଉ ତାଙ୍କ ପହଞ୍ଚିବା ପୂର୍ବରୁ ଖେଳାଳି ଓ କୋଚ୍ଙ୍କୁ ସେମାନଙ୍କ ଟ୍ରେନିଂ ସାରି ଷ୍ଟାଡିୟମ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଉଥିଲା। ଏହି ଖବର ପ୍ରସାରଣ ପରେ ଆଇଏଏସ୍ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଷ୍ଟାଡିୟମରେ କୁକୁର ବୁଲାଇବା ଘଟଣା ପଡ଼ିଲା ମହଙ୍ଗା। ଆଇଏଏସ୍ ଦମ୍ପତିଙ୍କର ବଦଳି ହୋଇଛି, ଜଣଙ୍କର ଲଦାଖ ଆଉ ଜଣଙ୍କର ଅରୁଣାଚଳ ପ୍ରଦେଶ।